ନମସ୍କାର ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆଜି ହେଉଛି ପବିତ୍ର ହୋଲି ଏବଂ ପବିତ୍ର ହୋଲି ଉତ୍ସବ ପାଳନ ଉପଲକ୍ଷେ ଆଜି କେନ୍ଦ୍ରାପଡ଼ାର ବଳଦେବ ସେନା ପକ୍ଷରୁ ରଥ ଦାଣ୍ଡରେ ଦହିପାଣି ହଜାର ହଜାର ଲୋକଙ୍କୁ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଟିକେ ଆସନ୍ତୁ ନଜର ପକାଇ ନେବା କିଭଳି ଭାବରେ ଆଜି ବଳଦେବ ସେନା ପକ୍ଷରୁ ହଜାର ହଜାର ଭକ୍ତମାନଙ୍କୁ ଦହିପାଣି ବଣ୍ଟନ କରାଯାଉଛି। ଯାତ୍ରୀନିବାସଠୁ ଆରମ୍ଭ କରି ବଳଦେବ ଯେଉଁ ମନ୍ଦିରଙ୍କ ପ୍ରାଙ୍ଗଣରେ ମଧ୍ୟ ଦହିପାଣି ବଣ୍ଟନ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କିଭଳି ଭାବରେ ବଳଦେବ ସେନା ପକ୍ଷରୁ ହଜାର ହଜାର ଯାତ୍ରୀ ବା ଭକ୍ତମାନଙ୍କୁ ଦହିପାଣି ସହିତ ଅନ୍ୟାନ୍ୟ ପାନୀୟ ଜଳ ମଧ୍ୟ ବିତରଣ କରାଯାଇଥିଲା। ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଏ ହେଉଛି ବଳଦେବ ସେନା ପକ୍ଷରୁ ଭକ୍ତମାନଙ୍କୁ ବା ଯାତ୍ରୀମାନଙ୍କୁ ଦହିପାଣି ସହିତ ପାନୀୟ ଜଳ ବଣ୍ଟନ କରାଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ଦିଅ ମାଉସୀ ଦିଅ ପ୍ରମୁଖ ଦେଖିଲା ବେଳେ ତ ଆସିଲାଣି ଠିକ ମୋର।